ପ୍ରଭୁଙ୍କ ଆରୋପ ବିଜେ ଗୋଟି ପହଣ୍ଡିରେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତି ଜନ୍ମବେଦୀରେ ଚାଲିବ ଲୀଳାଖେଳା ଆରୋପ ଅଭଡ଼ାକୁ ଭକ୍ତଙ୍କ ଅପେକ୍ଷା ଗତକାଲି ଶରଥା ବାଲିରେ ଲାଗିଥିଲା ତିନି ରଥ ଦର୍ଶନ କରି ଭାବବିହୁଳ ହୋଇଥିଲେ ଭକ୍ତ ଆସନ୍ତାକାଲି ଦର୍ଶନ ପରେ ସନ୍ଧ୍ୟାରେ ବନକ ଲାଗି ନୀତି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ବାହାନଗା ଅବଦାନକୁ ସମ୍ମାନ ସ୍କୁଲ ରୂପାନ୍ତରଣ ପାଇଁ 2,49,00,000 ପ୍ରଦାନ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ ପତ୍ର ପ୍ରଦାନ କଲେ 5T ସଚିବ କହିଲେ ବାହାନଗାବାସୀଙ୍କ ସେବାରେ ସାରା ରାଜ୍ୟ ଋଣୀ ବାଲେଶ୍ୱରର ବିକାଶ ପାଇଁ ଦିନସାରା ସମୀକ୍ଷା ସେପଟେ ଆହାର ସୋସାଇଟିକୁ 20 କୋଟି ଟଙ୍କା ପ୍ରଦାନ ଯୋଜନାରେ 5 ଟଙ୍କାରେ ମିଳୁଛି ସୁଷମ ଖାଦ୍ୟ ପଞ୍ଚାୟତରେ ମିଳୁଛି ମଧୁବାବୁ ପେନ୍ସନ ସେଇଠି ମିଳୁ ଜାତୀୟ ପେନ୍ସନ ରାଜ୍ୟରେ ନାହିଁ ସୁଦୃଢ଼ ବ୍ୟାଙ୍କିଂ ବ୍ୟବସ୍ଥା 60% ଗାଁରେ ନାହିଁ ସୁବିଧା ବାରମ୍ବାର ଦାବି ପରେ ବି ଶୁଣୁନି କେନ୍ଦ୍ର ଭତ୍ତା ପାଇଁ ହଇରାଣ ହିତାଧିକାରୀ ବର୍ଷିଲା ବିଜେଡି ଅବହେଳା ନେଇ ବିଜେପି ସାଂସଦଙ୍କ ମୁହଁରେ ତୁଣ୍ଡି ରାଜ୍ୟ ପରି ଭତ୍ତା ଯୋଜନାକୁ ପଞ୍ଚାୟତ ସହ ଯୋଡ଼ନ୍ତୁ କେନ୍ଦ୍ର ସରକାର ଜନଜାତିଙ୍କ ପାଇଁ ମାଳମାଳ ଯୋଜନା କିନ୍ତୁ ଭାଷାକୁ ମିଳୁନି ମାନ୍ୟତା କ୍ୟାବିନେଟ୍ର ମୋହର ପରେ ସୌରା ଭାଷାକୁ ସମ୍ବିଧାନର 8ମ ଅନୁଚ୍ଛେଦରେ ସାମିଲ ନେଇ ବଢ଼ିଲା ଚାପ ପୂର୍ବରୁ ପଡ଼ିରହିଛି ହୋ ମୁଣ୍ଡାରୀ ଓ ଭୂମିଜ ପାଇଁ ସୁପାରିଶ ନବୀନଙ୍କ ଅହରହ ଉଦ୍ୟମ ସତ୍ତ୍ୱେ ନିଦା ବିଷ୍ଣୁ କେନ୍ଦ୍ର ଏସ୍ଡିସି ଉପଦେଷ୍ଟାଙ୍କ ଚେତାବନୀ ଆଗାମୀ ସାଧାରଣ ନିର୍ବାଚନରେ ଆଦିବାସୀ ଦେବେ ଉଚିତ ଜବାବ ପୁଣି ପଦାରେ ପଡ଼ିଲା ଛତିଶଗଡ଼ ସରକାରଙ୍କ ପାଣି ଚାଲାକି ଖରାରେ ଖୋଲିଲେନି ବର୍ଷାରେ ମନମାନି ମହାନଦୀକୁ ଶୁଖାଇ ଦେବା ଲାଗି ଚକ୍ରାନ୍ତ ଟ୍ରିବ୍ୟୁନାଲର ନିର୍ଦ୍ଦେଶକୁ ଖୋଲାଖୋଲି ଉଲ୍ଲଂଘନ ଦୁଇ ଦିନ ଧରି ବର୍ଷା ପରେ ବି ବଦମାସି କଲମା ଡ୍ୟାମ୍ର 5ଟି ଗେଟ୍ 3ରୁ 4 ଇଞ୍ଚ ଖୋଲାଯାଇଥିବା ନେଇ ହୀରାକୁଦ ମୁଖ୍ୟଯନ୍ତ୍ରୀଙ୍କ ସୂଚନା ସ୍ୱଳ୍ପ ଜଳ ନିଷ୍କାସନକୁ ସ୍ଥାନୀୟ ଲୋକଙ୍କ ପ୍ରତିବାଦ ଅଶାନ୍ତ ମଣିପୁର ବେଫିକର କେନ୍ଦ୍ର 50 ଦିନ ଧରି ସାରା ରାଜ୍ୟରେ ଉଗ୍ର ହିଂସା ଶତାଧିକ ଲୋକଙ୍କ ମୃତ୍ୟୁ ପରେ ନିୟନ୍ତ୍ରଣ ବାହାରେ ସ୍ଥିତି ଗୁଳିମାଡ଼ ଆଇଡି ବିସ୍ଫୋରଣରେ ଜଳୁଛି ପାହାଡ଼ି ରାଜ୍ୟ ଶାନ୍ତି ଫେରାଇ ଆଣିବାକୁ 24ରେ କେନ୍ଦ୍ରର ସର୍ବଦଳୀୟ ବୈଠକ ଡାକରା କଂଗ୍ରେସ କହିଲା ପିଏମ୍ଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ ମଣିପୁର ମେଗା ରେସ୍କ୍ୟୁ ଅପରେସନ ନିଷ୍ଫଳ ଟାଇଟାନିକ୍ ଭଗ୍ନାଂଶ ଦେଖିବା ଲାଗି ଯାଇଥିବା ଟାଇଟନ୍ର ମିଳୁନି ପତ୍ତା ସସ୍ପେନ୍ସରେ 5 ଯାତ୍ରୀଙ୍କ ଭବିଷ୍ୟତ ସରିଆସିଲାଣି ଗଚ୍ଛିତ ଅମ୍ଳଜାନର ଡେଡ୍ଲାଇନ୍ ଆଟ୍ଲାଣ୍ଟିକ୍ ମହାସାଗରର 13,000 ଫୁଟ ତଳକୁ ଯାଇଥିବା ବେଳେ ଅଘଟଣ ନିଖୋଜ ଯାତ୍ରୀଙ୍କ ମଧ୍ୟରେ ଅଛନ୍ତି ବ୍ରିଟିଶ ଓ ପାକିସ୍ତାନର 2 ଅରବପତି ଏବଂ ଓଡ଼ିଶା ଛୁଇଁଲା ମୌସୁମୀ ମାଲକାନଗିରି କୋରାପୁଟ ଓ ଗଜପତିର କିଛି ଅଞ୍ଚଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଉପକୂଳ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ରାଜଧାନୀରେ ଜଳବନ୍ଦୀ ସ୍ଥିତି ଇସ୍କନ ପୁରୁଣା ଭୁବନେଶ୍ୱର ରଥରୋଡ ଓ ଲକ୍ଷ୍ମୀସାଗରରେ ଆଣ୍ଠୁଏ ଉଚ୍ଚର ପାଣି ଅସହ୍ୟ ଗରମ ଓ ଗୁଳୁଗୁଳିରୁ ମିଳିଲା ଆଶ୍ୱସ୍ତି କାଲି ପାଇଁ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ